ଗନ୍ଧମାର୍ଦ୍ଦନ ପର୍ବତ ପ୍ରସଙ୍ଗରେ ବିଜେଡିକୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ୍। ଶାସନରୁ ଯିବା ପରେ ଦେବାଳିଆ ପଣର ଶିକାର ହୋଇଛି ବିଜେଡି। ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ହତାଶାର ପରିଚୟ। ବିସିସିଏଫ୍ଙ୍କ ସ୍ପଷ୍ଟୀକରଣ, କୌଣସି ଜଙ୍ଗଲ ଜମିର ହୋଇନାହିଁ କିଣା ବିକା। ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସର ମିଛ ପ୍ରଚାରକୁ ବିଜେପିର କଡ଼ା କାଉଣ୍ଟର। ଗନ୍ଧମାର୍ଦ୍ଦନ ପାଖରେ ଆଦାନୀ କମ୍ପାନୀର ଜମି କିଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରି ରାଜନୈତିକ ରୋଟି ଶେଖିବାକୁ ଚାହୁଁଥିବା ବିଜୁ ଜନତା ଦଳକୁ ମୁହଁତୋଡ଼ ଜବାବ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଗନ୍ଧମାର୍ଦ୍ଦନ ପାଇଁ କୌଣସି ଯୋଜନା ନାହିଁ, କିନ୍ତୁ ବିଜେଡି ପାଖରେ ଦେବାଳିଆ ପଣର ହୋଇଛି ବିକାଶ। କ୍ଷମତାରୁ ଯିବା ପରେ ବିଜେଡି ନେତାମାନେ ହୋଇପଡ଼ିଛନ୍ତି ହତାଶ। ଇଏ ଯେଉଁ 300 କୋଟି ଆମେ ଦେଲୁ ସେଇଟା ପୁଞ୍ଜି ହଉ, ଇଏ ସବୁ ମେଗା ସ୍କେଲ୍ରେ ଯୋଜନା ଆଜି ଆମେ ଆରମ୍ଭ କରୁଛୁ, ତେଣୁ ପ୍ରସଙ୍ଗ ନାହିଁ। ତାଙ୍କ ପୋଲ୍ ଖୋଲିଲେ ଆହୁରି ବାହାରିବ, ସେଥିରୁ ସେମାନେ ଆଜି ବିରୋଧୀ ଦଳ ଭାବେ ସେ କହିବା କଥା କୁହନ୍ତୁ, କିନ୍ତୁ ମୋତେ ଲାଗୁଛି ଅପ୍ରସଙ୍ଗକୁ ପ୍ରସଙ୍ଗ କରେଇବା ଇଏ ତାଙ୍କ ହତାଶର ପରିଚୟ। ଗନ୍ଧମାର୍ଦ୍ଦନ ପର୍ବତରୁ ଜମି ଆଦାନୀ କମ୍ପାନୀକୁ ଦେବା ନେଇ ମିଛ ପ୍ରଚାର କରି ବିଜେଡି ତୁମ୍ବିତୁପାନ କରୁଥିବା ବେଳେ ସ୍ପଷ୍ଟୀକରଣ ଦେଇଛନ୍ତି ପିସିସିଏଫ୍। କହିଛନ୍ତି କୌଣସି ଜଙ୍ଗଲ ଜମି କିଣା ବିକା ହୋଇନାହିଁ, କିମ୍ବା କେହି କିଣିପାରିବେ ନାହିଁ। ନାଇଁ ନାଇଁ, ଫରେଷ୍ଟ ଲ୍ୟାଣ୍ଡ ତ କେହି କିଣିପାରିବେନି ନା, ୱିଦାଉଟ୍ ପରମିସନ ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତେଣୁ ତା ପାଇଁ ଗୋଟେ ପ୍ରୋସେସ୍ ଅଛି, ତେଣୁ ଫରେଷ୍ଟ ଲ୍ୟାଣ୍ଡ ବର୍ତ୍ତମାନ ସୁଦ୍ଧା ତା ଦେହରେ କୌଣସି ନାହିଁ, ତେଣୁ ସେ ବିଷୟରେ ଆମ ପାଖରେ କୌଣସି ସଠିକ୍ ତଥ୍ୟ ଆଭେଲେବୁଲ୍। ଗନ୍ଧମାର୍ଦ୍ଦନ ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ପୁଣି ସରକାରଙ୍କୁ ସ୍ପଷ୍ଟୀକରଣ ଦାବି କରିଛନ୍ତି ବିଜେଡି ଓ କଂଗ୍ରେସ, କିନ୍ତୁ କଡ଼ା କାଉଣ୍ଟର କରିଛି ବିଜେପି। ବିଧାୟକ ଟଙ୍କଧର କହିଛନ୍ତି ବିନା କୌଣସି ତଥ୍ୟ ପ୍ରମାଣରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି, ସିଧାସଳଖ ତର୍କକୁ ଆସିବାକୁ ବିରୋଧୀକୁ ଆହ୍ୱାନ ଦେଇଛନ୍ତି ବିଜେପି ବିଧାୟକ। ଖାସକର ଗନ୍ଧମାର୍ଦ୍ଦନ ପାହାଡ଼ ଯିଏକି ଗୋଟେ ହୋଲି ସିଗ୍ନିଫିକେନ୍ସ ରଖେ ସେ ଅଞ୍ଚଳ ଲୋକମାନଙ୍କ ପାଇଁ, ତାକୁ ଏକ୍ସପ୍ଲୋଏଟ୍ କରିବା ଲାଗି ଚେଷ୍ଟା କରିବ, ତେଣୁ ବଡ଼ ଲୋ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ସମ୍ଭାବନା ଅଛି। ସ୍ପଷ୍ଟୀକରଣ ମଙ୍ଗା ହେଉଛି, ସରକାର ସ୍ପଷ୍ଟୀକରଣ ଦେଉନାହାନ୍ତି। ନିହାତି ଭାବରେ ଗନ୍ଧମାର୍ଦ୍ଦନ ପର୍ବତକୁ ଦେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେନି। ଆକୁ ବର୍ତ୍ତମାନ କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ଗନ୍ଧମାର୍ଦ୍ଦନକୁ ଗନ୍ଧମାର୍ଦ୍ଦନରେ ଏଭଳିଆ କୌଣସି ନା କିଛି କଥା ନାହିଁ, ବେକାରରେ କୌଣସି ଇସ୍ୟୁ ନଥିଲେ ଇସ୍ୟୁ ବାହାର କରିକି କରିବା କଥା, ଯେଉଁଟା ଲୋକଙ୍କ ଅଧିକାର କଥା କରିପାରିଲେ ନାହିଁ। ଲୋକଙ୍କର କ'ଣ କଥା ଅଛି କହୁନାହାନ୍ତି, କିଛି ତାଙ୍କ ପାଖରେ କିଛି ପ୍ରମାଣ ଅଛି କି? ଆପଣ ଯେଉଁମାନେ ଏ ଅଭିଯୋଗ କରୁଛନ୍ତି ପ୍ରମାଣ ଆଣନ୍ତୁ, ତର୍କ କରନ୍ତୁ, ତାର ପ୍ରମାଣ ଦିଆଯାଉ, ପୁରା ବିତର୍କ ସାମ୍ନାରେ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।